जय जगन्नाथ। रोकठोक को आपन को स्वागत करछु मु दुर्गाशीष। आज रोकठोक रे जो प्रसंग अछि एक संवेदनशील प्रसंग एवं प्रसंग या जे पूरी दुष्कर्म एवं पूरी थरे एठी अभिजोग आसुछि महाअभिजोग आसुछि जे शासक बिजु जनता दल एठी दुष्कर्मकारी को सुरक्षा दउछि एवं मु प्रथमे आपन को नरेट करछु निहाति ये जो भयंकर घटना एवं ये जो घटना घटी ब्राह्मणी गाँव में ताकू वर्णना कला बेलू भी कष्ट हम ये देखो आम ग्राफिकाली देखापी चेष्टा करूँ। स्वामी स्त्री आउ पु घरे राति साढ़े गोटे दुटा बेलू दुईज दुर्वृत्त आसिले ना हूँ लाल बहादुर आउ मीन बारिक से मैंने कौन कले स्वामी मुंडे गन पॉइंट मुंडे बंदूक लगे छोट पिलार तंटी धरले आ मान टे विश्वास करें आपण ने जल्लाद पिशाच माने एया कले जे छोटो पिलाटीर सामनारे छोटो पुवटीर सामनारे तांको मांकु बा महिलांकु गण दुष्कर्म कले याठू बड़ लज्जित कला भाया घटना आ कौन हो पारे गोटे छोटो पुओ आगरे माँ को दुष्कर्म एवं ताठू बड़ सांघातिक जे एमाने जते बेले नेकी गले एफआर दवापी पुलिस ए थाना से थाना तांको दौड़ेला एवं एबे अभियोग आसुची जे पुलिस जाणीशुणी एमती करथिला कि अभियुक्त माने खसी जांतु एवं एबे विरोधी टार्गेट करुछंती सरकार को एवं मु जो कथा कहिबी विधानसभा जो उत्तर मो पाखरे विधानसभा उत्तर अछि एवं ए तथ्य कहुछि जे राज्य रे केमिति दुष्कर्म संख्या बढ़ी चलुछि आपण देखंतु ये हेउछि असेंबली आंसर 2019 रो 2020 रो आ 2021 अप टू जून पर्यंत एवं तथ्य कहुछि जे 2019 रे 2350 2020 रे 2384 एवं 2021 जून पर्यंत ए संख्या थिला 1563 एवं नेशनल क्राइम रेकर्ड ब्यूरो रो तथ्य कहुछि जे महिलांक निर्यातन रे आमे टॉप रे एवं महिलांक उपरे निर्यातना जो बढ़ुछि जो हार वृद्धि रो हार सेइथिरे आमे नंबर 2 रे एवं सबुडु बड़ा विडंबना जे कन्विक्शन रेट दंड विधान हार महिला निर्यातन ओडिशा रे मात्र 9.3% एनसीआर ब्यूरो रिपोर्ट ये मु मनरु कहूनी ये ना आसी क्राइम रेकर्ड ब्यूरो तथ्य और विधानसभा असेंबली एवं एथिपाई दंड विधान होनी जेतेबेले पुलिस कथा आसुची जेतेबेले सरकारी दल नेता मंत्री विधायक ना आसुची लोकों कथा आसुची मैंने सुरक्षा दौंती खसई दौंती पिपिली में जहाँ है कुंदुली में जहाँ है मलकानगिरी कैंटीन रे पुलिस कैंटीन ने दुष्कर्म जहाँ है एवं से हेनी तो मिलमिशी चापीदे कि ये बड़ प्रश्न सहित आरंभ करवा आज रोकठोक डिबेट जे पुणी दुष्कर्म जो मैंने मो सहित अच्छा सहित आपचय करदे मो सहित रे कोरापुटू बीजेपी नेत्री मैडम मानसी राय मंजरी पाढ़ी मो सहित रे नवरंगपुरु कांग्रेस नेत्री मैडम मनीषा त्रिपाठी और मलकानगिरी आम सहित जोड़ी हे समाजसेवी भास्कर बेहरा मानसी मैडम आपण आरंभ करने चाहिए 24 रे घटना घटिला आज 30 हेलानी 7 दिन हो गला पुलिस धरलानी ना खसई देला मैडम आज्ञा प्रथम नमस्कार आउ मु तो बोधे सरकार को ओडिया भाषा रे गोटे ही शब्द कहवापी चाहिए सेटा होची छी कहीं से एत निशाग्रस्त हो सारे केवल सरकार मुख्य ही नुहति पूरापूरी सरकार पूरापूरी सिस्टम एत करप्ट हो सारा एत निशाग्रस्त हो सारा जे बोधे एवं नवीन सरकार को चुड़ी पठेवा नारी जाति लज्जार विषय हो द्वितीयतः यहाँ अभिभक्त कोरापुटे ही हार कहीं अधिक कौन अभिभक्त कोरापुटर नारी को रक्षा मिलवा सुरक्षा मिलवा न्याय मिलवा कौन से आम मान मौलिक अधिकार नुह कौन आम मैंने से योग्य नुह ना नवीन सरकार आमको से शस्ता भावी नहीं रायगड़ार कुंदुली देखु मलकानगिरी पुलिस स्टेशन रे होता धर्षण देखु ममिता मेहर देखु घुमंडली देखु नवरंगपुर आज जयपुर ए केस स्वामी सामनारे बंधुक रखी एफआईआर रजिस्टर हो सारी ताहा कॉपी मध्ये मु आपणंकु देखेबापै चाहूँची जोंठी साफ भावे इंस्पेक्टर ऑफ महिला पुलिस स्टेशन जयपुर ताकु रिसीव करछंती विथ डेट एंड साइन हेले मध्ये अभियुक्त को गिरफ करा जाऊ नै ना ताहना रे चार्जशीट अछि माने अभियुक्त वर्तमान जयपुर रो सड़क रे दोषमुक्त हो बुलुचंदी ए सबु को देखिले तो सरकार को छी कहबा पई ही मन लाउछे एवं ता छोडा द्वितीय शब्द ओ किछि नाही मो पाखे ए माने किए जहां को घंटा घोड़ेला पुलिस एवं समय देला खसे दवा पई ए माने सबु किए कहार सुरक्षा रे माने
ଆଜ୍ଞା, ଆପଣ ତ ସ୍ପଷ୍ଟ ଦେଖିପାରୁଥିବେ ପୀଡ଼ିତା ସେମାନଙ୍କ ନାଁ ମଧ୍ୟ ଦେଇଛି ଯେ ଲାଲୁ ବାହାଦୁର ଆଉ ମିନୋ ବୋଲି ଦୁଇ ବ୍ୟକ୍ତି ରାତି 1:30 ଆସି ତାକୁ ବନ୍ଧୁକ ଦେଖେଇ ତା ସହିତ ଧର୍ଷଣ କରିଛନ୍ତି। ବୋଧେ ଏମାନେ ସେହି ଗୋଷ୍ଠୀର ଯୁବକ ହେଇଥିବେ ଯାହାକୁ କି ବିଜୁ ବାହିନୀର ନାମ ଦେଇକି ସରକାର ଗଢ଼ିଛି ଏବଂ ଆଜି ତାଙ୍କୁ ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନକୁ ଚାପ ପକାଉଛି ଯେ ଆପଣ ତାଙ୍କୁ ଗିରଫ କରନ୍ତୁନି, ଏହାଦ୍ୱାରା ଆମ ସରକାରର ନାଁ ବଦନାମ ହବ। ମାନସୀ ମ୍ୟାଡମ ଆପଣ ଏଇଟା ଜତଉଛି ଆଜ୍ଞା ସମସ୍ତଙ୍କ ସାମ୍ନାରେ ମୁନେ ବି ଆପଣଙ୍କ ରିଆକ୍ସନ ନେବି। ମନିଷା ମ୍ୟାଡମ, ମାନସୀ ମ୍ୟାଡମ ଆମ ସହିତ ଯୋଡ଼ି ହେଉଛନ୍ତି କୋରାପୁଟରୁ। ମାନସୀ ମ୍ୟାଡମ, ମୁଁ ଯେଉଁ କଥା କହିଲି ବା ଯେଉଁଟା ନାରେସନ ଥିଲା, ମୋତେ କଷ୍ଟ ହେଉଥିଲା ଯେ ଜଣେ ଗୋଟେ ଛୋଟ ପୁଅ ଆଗରେ, ଗୋଟେ ସ୍ୱାମୀ ଆଗରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି। ମନସୀ ମ୍ୟାଡମ, ଜଣେ ମହିଳା ହିସାବରେ ଇଏ ନିହାତି ଆପଣଙ୍କୁ କଷ୍ଟ ଦେଉଥିବ, ଏବଂ ଏଠି ବଡ଼ କଥା ଏଇଆ ଯେ ଇଏ ବାରମ୍ବାର ଏମିତି ଘଟଣା ଘଟୁଛି, ଦୁଷ୍କର୍ମ କଥା ଆସୁଛି, ତଥ୍ୟ କଥା ଆସୁଛି, ଦିନକୁ 6ରୁ ଅଧିକ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ଦଣ୍ଡବିଧାନର ଏତେ କମ୍, ଏବଂ ପର୍ଟିକୁଲାରଲି ଏଇ ଘଟଣା ନିହାତି ଲଜ୍ଜିତ କଲା ଭଳିଆ। ମ୍ୟାଡମ ଦେଖନ୍ତୁ ଭାଇ, ଆପଣ ଯେମିତି କହିଲେ NCRB ରିପୋର୍ଟ କହୁଛି ଓଡ଼ିଶା ଆଜି କୋଠି ନା କୋଠି ଦ୍ୱିତୀୟ ସ୍ତରରେ ପହଞ୍ଚିଗଲାଣି, ଡେଭଲପମେଣ୍ଟରେ ନୁହଁ ନାରୀ ନିର୍ଯାତନାରେ। ଆଜି ଦିନ ଦ୍ୱିପହରେ ଯେଉଁଭଳି ଭାବରେ ନାରୀ ନିର୍ଯାତିତ ହେଉଛି ଓଡ଼ିଶାରେ, ଏଠି ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ନାରୀକୁ ସମ୍ମାନ ଦେଉଛୁ। ଆଜି ଗୋଟିଏ ମହିଳାର ତା ସ୍ୱାମୀ ଆଗରେ, ତା ଛୁଆ ଆଗରେ ଯେଉଁଭଳି ଭାବରେ ନିର୍ଯାତିତ କରାଯାଇଛି, ନିଜକୁ ଦୁଃଖ ଲାଗୁଛି ଯେ ସେ ନାରୀର ଅବସ୍ଥା କ'ଣ ହେଇଥିବ, ଯେ ନିଜକୁ ସେ କେଉଁଭଳି ବି ଫିଲ୍ କରୁଥିବ ଯେ ମୋତେ ଆଜି ମୁଁ ସମାଜରେ କେଉଁଭଳି ଭାବରେ ମୁଁ ବଞ୍ଚିବି, କେଉଁଭଳି ଭାବରେ ସମ୍ମାନର ସହିତ ବଞ୍ଚିବି। ଆଜି ଯେଉଁଭଳି ଭାବରେ ଗନ୍ ପଏଣ୍ଟରେ ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ଲୋକଟି ବା ଯେଉଁ ଦୁଇ ଜଣଙ୍କ ପୋଖତ କ୍ରିମିନାଲ ଯେଉଁମାନଙ୍କ ନାଁରେ ଗୁଡ଼ାଏ କେସ୍ ରହିଛି, ତାପରେ ସେମାନେ ବେଲ୍ରେ ଆସି ଏଇଭଳିଆ କାଣ୍ଡ ହେଉଛନ୍ତି। ଆପଣ ଏଇଠୁ ବୁଝିପାରୁଥିବେ ଯେ ଯେଉଁଠି ଗୃହର ମନ୍ତ୍ରୀ ନବୀନ ବାବୁ, ତାଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କଥା କହିବି, ମମିତା ମେହେରଙ୍କ କଥାରେ ଯେଉଁଭଳି ଭାବରେ ଏଠି ଛନ୍ଦି ହେଇଯାଉଛି, ଏଥିପାଇଁ ଏଠି ଓଡ଼ିଶା ସରକାରରେ ପୋଲିସ ପ୍ରଶାସନ ନାରୀକୁ ନିର୍ଯାତନା ଦେବାରେ ଏବଂ ନାରୀକୁ ହତ୍ୟା କରିବାରେ, ଦୁଷ୍କର୍ମ ଶିକାର କରିବାରେ ପୁରାପୁରି ଲିପ୍ତ ରହିଛନ୍ତି। ଆଜି ଯଦି ମମିତା ମେହେରଙ୍କ କଥା ହଉ ବା ବିଗତ ଦିନମାନଙ୍କରେ କୁନ୍ଦୁଲି କଥା ହଉ, ଟିକିରି କଥା ହଉ, ଏଇ ଯେଉଁ ଭଉଣୀମାନଙ୍କୁ ଯଦି ନ୍ୟାୟ ମିଳିଥାନ୍ତା, ଦୋଷୀକୁ ଠିକ୍ ଦଣ୍ଡବିଧାନ କରାଯାଇଥାନ୍ତା, ଆଜି ତାହେଲେ ଏଇ ଯେଉଁ ଦୋଷୀମାନେ ଗନ୍ ପଏଣ୍ଟରେ ଗୋଟେ ନାରୀକୁ ଗଣ ଦୁଷ୍କର୍ମ କରିବା ପାଇଁ ସାହସ କରିନଥାନ୍ତେ। ଓକେ, ଇଏ ସାହସ କୋଉଠୁ ଆସୁଛି? ନବୀନ ବାବୁ, ଇଏ ସାହସ କୋଉଠୁ ଆସୁଛି ଯେ ଗନ୍ ପଏଣ୍ଟରେ ଗୋଟେ ଛୋଟ ପିଲା ଆଗରେ ଗୋଟେ ମହିଳାକୁ ଦୁଷ୍କର୍ମ କରାଯାଉଛି, ଏବଂ ଯେତେବେଳେ ଏଫ୍ଆଇଆର୍ ନେଇକି ଯାଉଛି ଗୋଟେ ଲୋକ, ଏବଂ ଯିଏ ପୀଡ଼ିତା ତାଙ୍କୁ ଏ ଥାନାରୁ ସେ ଥାନାକୁ ବୁଲାଯାଉଛି, ଏଇଥିପାଇଁ ଯେ ସେ ଗରିବ, ଏଇଥିପାଇଁ ଯେ ସେ ନ୍ୟାୟର ଲଢ଼େଇ ଲଢ଼ିବ, ଏବଂ ସେ ଅଭିଯୋଗ ଆଣୁଛି, ଏବଂ କାହା ନାଁରେ? ଯେଉଁମାନେ ଅଛନ୍ତି ଶାସକ ଦଳର ଛତ୍ରଛାୟାରେ, ସେଇଥିପାଇଁ ତାଙ୍କୁ ସୁରକ୍ଷା ଦେବା ପାଇଁ ପୁଲିସ ନାଟକ କରୁଛି ଏ ଥାନାରୁ ସେ ଥାନା, ଏବଂ ଏତେ ଦିନ ହେଇଗଲାଣି ସେମାନେ ଏମିତି କୁଆଡ଼େ ପଳେଇଲେ ଅଭିଯୋଗକାରୀ ଯେ ତାଙ୍କୁ ଧରିପାରିଲାନି। ଭାସ୍କର ବେହେରା ଅଛନ୍ତି, ସୁକ୍ତ ବେହେରା, ଏଇ ଯେଉଁ କଥା ଆସୁଛି କୋରାପୁଟରୁ, ଇଏ ନିହାତି ଲଜ୍ଜିତ କଲା ଭଳିଆ ଯେ ଗୋଟେ ସ୍ୱାମୀ ଆଉ ଗୋଟେ ପୁଅ ଆଗରେ ଦୁଷ୍କର୍ମ କରାଯାଉଛି, ପୁଲିସ ତାଙ୍କୁ ଏ ଥାନାରୁ ସେ ଥାନାକୁ ବୁଲାଉଛି, ଏତେ ଦିନ ପରେ ବି ଆକ୍ସନ ଶୁଣ। ହ୍ୟାଲୋ ଆଜ୍ଞା, ସୁକ୍ତ ବେହେରା କୁହନ୍ତୁ। ସୁକ୍ତ ବେହେରା, ହ୍ୟାଲୋ କୁହନ୍ତୁ। ସୁକ୍ତ ବେହେରା କୁହନ୍ତୁ। ଆଜ୍ଞା କୁହନ୍ତୁ। ଆପଣ ମୋତେ ଶୁଣିପାରୁଛନ୍ତି? ଓକେ, ଯୋଗାଯୋଗ ହେଇପାରୁନି, ଆମେ ସୁକ୍ତ ବେହେରାଙ୍କ ରିଆକ୍ସନ ନେବା। ମନିଷା ମ୍ୟାଡମ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆଜି ସୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ଦଳର ଯିଏ ବିଧାୟକ ଅଛନ୍ତି ଜୟପୁରର, ସିଏ ଅଭିଯୋଗ ଆଣିଲେ ଯେ ସରକାରୀ ଓକିଲ ଚାପ ପକାଇଲେ ପୁଲିସ ଷ୍ଟେସନରେ ଯାଇକି, ଯେ ଆଉ ଟାଇମ୍ ପୁରା ତିଆରି କରିଦେଲେ ଯେମିତି ସେ ଖସିକି ପଳେଇବେ ଦୁଇ ଜଣ। ଇଏ ଅଭିଯୋଗର ଆଧାର କ'ଣ? ତା ମାନେ ଏଠି ଶାସକ ଦଳର ଛତ୍ରଛାୟା ତଳେ ଏ ଘଟଣା ଘଟିଛି, ଏବଂ କିଏ ନା କିଏ ତାଙ୍କୁ ସୁରକ୍ଷା ଦେଉଛନ୍ତି। ଯେମିତି ଆଜ୍ଞା, ଯେମିତି ମୁଁ ପୂର୍ବରୁ କହିଲି ଯେ ନବୀନ ସରକାର ଯେଉଁ ପ୍ରକାର ବର୍ତ୍ତମାନ ଯୁବକମାନଙ୍କୁ ଯେଉଁ ପ୍ରକାର ମଦ ଟଙ୍କା ଦେଇ ଯେଉଁ ପ୍ରକାର ପଥଭ୍ରଷ୍ଟ କରୁଛି, ଏହା ତା'ର ଜ୍ୱଳନ୍ତ ଉଦାହରଣ। ଗୋଟେ ଯେତେବେଳେ ବାହିନୀପତି ଦଦେଇ କହିଲେ ଯେ ଗୋଟେ ସରକାରୀ ଓକିଲ ଯାଇକି ଗୋଟେ ନ୍ୟାୟର ଲିକ୍ ମାନେ ଗୋଟେ
ସ୍ଲୋ ଲାଇନ୍ ଗୋଟେ ଦେଖେଇକି ତାଙ୍କୁ ବାହାର କରିପାରୁଛି ଦୋଷୀଙ୍କୁ। ବୋଧେ ସେ ବି କାହାର ପୁଅ କିମ୍ବା ସେ କାହାର ଭାଇ ହୋଇନଥିବେ। ଆଉ ନବୀନ ପଟ୍ଟନାୟକ ତ ବୋଧେ ତାଙ୍କ ପରିବାରରେ ସେ ତାଙ୍କ ମାଆକୁ ଭୁଲି ସାରିଲେଣି ଏବଂ ତାଙ୍କର ତ ଝିଅ ନାହିଁ, ତେଣୁ ବୋଧେ ସେ ମାଆ ଆଉ ଝିଅକୁ ସମ୍ମାନ ଦେବାର ଜାଣିନାହାନ୍ତି। ତେଣୁ ଏ ସରକାର ପୂର୍ଣ୍ଣ ତ ଗୋଟେ କୋରବର ସରକାର ହେଲାଣି ଏବଂ ପ୍ରତ୍ୟେକ ଦିନ ଓଡ଼ିଶାର ପ୍ରତ୍ୟେକ ନାରୀକୁ ସେ ଦ୍ରୌପଦୀ ଭାବିକି ତାଙ୍କ ବସ୍ତ୍ର ହରଣ କରିବାର ଲାଗିଛି। ଓକେ, ଇଏ ବଡ଼ କଥା ଯେଉଁ ଅଭିଯୋଗ ଆଣୁଛନ୍ତି ମନୀଷା ମ୍ୟାଡମ୍, ଯେ ଇଏ ଦ୍ରୌପଦୀ ପ୍ରତିଦିନ ଏ ଦ୍ରୌପଦୀଙ୍କ ଅବସ୍ଥା ହେଉଛି। ମନୀଷା ମ୍ୟାଡମ୍, ଏଇ ଯେଉଁ କଥା ଆସୁଛି ଯେ ଅଭିଯୋଗ ହେଉଛି ଯେ ଶାସକ ଦଳର ଛତ୍ରଛାୟା ତଳେ, ଆପଣ ଯଦି ଦେଖନ୍ତୁ ବହୁତ ଗୁଡ଼ିଏ କେସ୍ ଆସିଛି, ଆପଣ ବି ଜାଣିଥିବେ, ଯଦି ମାଲକାନଗିରିରେ ଗୋଟେ ପୁଲିସ କ୍ୟାଣ୍ଟିନରେ ରେପ୍ ହେଲା, ମର୍ଡର ହେଇଗଲା, ସେ ତାଙ୍କର ଦେହାନ୍ତ ମୃତ୍ୟୁ ହେଇଗଲା ଏବଂ କାହା ଏଗେନଷ୍ଟ ଆକ୍ସନ ହେଲାନି। ଆପଣ ପିପିଲି କଥା ଜାଣିଥିବେ, ମାନେ ଏମିତି ଚାର୍ଜସିଟ୍ ଫାଇଲ୍ କଲେ କ୍ରାଇମବ୍ରାଞ୍ଚ ଯେ କେହି ଦୋଷୀ ସାବ୍ୟସ୍ତ ହେଲେନି, ଖଲାସ ହେଇଗଲେ। ଆପଣ କୁନ୍ଦୁଲି କଥା ଜାଣିଥିବେ, ଆପଣଙ୍କ ସେପଟେ ଅଭିଭକ୍ତ କୋରାପୁଟ ଜିଲ୍ଲାର, ସେଠି ବି ସେୟା ହେଲା ଏବଂ କୁନ୍ଦୁଲି କେସ୍ରେ କିଏ ଆକ୍ୟୁଜ୍ ଏପର୍ଯ୍ୟନ୍ତ ପୁଲିସ ଜାଣିପାରିଲାନି। ଇଏ ଜାଣିଶୁଣି ଯେଉଁଠି ପୁଲିସର ଇନଭଲ୍ଭମେଣ୍ଟ କଥା ଆସୁଛି, ଯେଉଁଠି ଶାସକ ଦଳର କର୍ମୀ ନେତା ବିଧାୟକଙ୍କ କଥା ଆସୁଛି, ଏଇଆ ହେଉଛି ରେଜଲ୍ଟ। ମନୀଷା ମ୍ୟାଡମ୍, ନିଶ୍ଚୟ ଭାବେ ସାର୍, କୁନ୍ଦୁଲି ପୀଡ଼ିତା ସହିତ କଂଗ୍ରେସ ଦଳ ଏବଂ ଅବିଭକ୍ତ କୋରାପୁଟ କଂଗ୍ରେସ ବହୁତ କ୍ଲୋଜଲି ଜଡ଼ିତ ଥିଲା। ଆମ ପାଖେ ସବୁ ପ୍ରୁଫ୍ ଥିଲା, ଆମେ ସରକାରକୁ ତାହା ଦେଖାଇଥିଲୁ ଏବଂ ନ୍ୟାୟ ପାଇଁ ଆମେ ବହୁତ ର୍ୟାଲି, ବହୁତ ମିଟିଂସ, ବହୁତ ଅନଶନ, ବହୁତ କିଛି ସରିଗଲା, କିନ୍ତୁ ନ୍ୟାୟ ମିଳିଲା ନାହିଁ। ସେମିତି ନବରଙ୍ଗପୁରରେ ପ୍ରତ୍ୟେକ ଦିନ କେସ୍ ହୁଏ ସାର୍, ଅବିଭକ୍ତ କୋରାପୁଟରେ ପ୍ରତ୍ୟେକ ଦିନ ନାରୀ ଧର୍ଷିତ ହୁଏ, ସେ ଛୁଆ ହେଉ, ସେ ଗୋଟେ କିଶୋରୀ ଝିଅ ହେଉ। ସେ ଆପଣ କଳାହାଣ୍ଡିରେ ଦେଖନ୍ତୁ, ଗୋଟେ ଚାକିରିଆ ଗୋଟେ ଝିଅ ସେ କଥା ହେଉ, କିମ୍ବା ଆଜି ଗୋଟେ ମାଆ ଯିଏ ବିବାହିତ, ଗୋଟେ ଛୁଆର ମାଆ, ତା ଛୁଆ ସାମ୍ନାରେ ମଧ୍ୟ ଏ ସରକାରର ଗୁଣ୍ଡା ଆଉ ଏ ସରକାରର ଛତ୍ରଛାୟା ତଳେ ଥିବା ଯୁବକମାନେ ପଛଉ ନାହାନ୍ତି ଦୁଷ୍କର୍ମ କରିବା ପାଇଁ। ଓକେ, ଆଜି ତ ନାରୀ ନିଜ ଘରେ ସୁରକ୍ଷିତ ନାହିଁ ସାର୍, ଆମେ ରୋଡ଼ର କଥା କହୁଛେ ଲୋକଙ୍କୁ। ଆଜି ଓଡ଼ିଶାରେ କେବିକେରେ ଆଜି ଆଜି ଆଜିର ଘଟଣା ପ୍ରୁଫ୍ କରିଦେଲା ଯେ ନାରୀ ଘରେ ମଧ୍ୟ ସୁରକ୍ଷିତ ନୁହଁ। ଓକେ, ନାରୀ ଘରେ ସୁରକ୍ଷିତ ନୁହଁ ଏବଂ ପ୍ରତିଟି ନାଗରିକର ସୁରକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ, କିନ୍ତୁ ଏଠି ତଥ୍ୟ କହୁଛି ଯେ ଆମେ ସବୁଠି ଟପ୍ କରୁଛେ, ନାରୀ ନିର୍ଯାତନାରେ ଆମେ ଟପ୍ କରୁଛେ ଏବଂ ଏ ଯେଉଁ ଗ୍ରୋଥ ରେଟ୍ରେ ବି ଆମେ ଟପ୍ କରୁଛେ। ମାନସୀ ମ୍ୟାଡମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣଙ୍କ ଦଳ ବି ଆଜି ଅଭିଯୋଗ ଆଣିଛି, ଭୁବନେଶ୍ୱରରେ ପ୍ରେସ୍ ମିଟ୍ କରିଥିଲେ, ସେଠି ବି ଆପଣ ହଲ୍ଲାବଲ୍ କରିଛନ୍ତି, ଆଜି ଜୟପୁର ବନ୍ଦ ଡାକରା ଦେଇଥିଲେ, 6 ଘଣ୍ଟିଆ ଜୟପୁର ବନ୍ଦ ଆପଣ କରାଇଥିଲେ। ଏଠି କଥା ଆସୁଛି ଯେ ପୁଲିସର ଇଣ୍ଟେନ୍ସନାଲି ସୁରକ୍ଷା ଦେବାର ଅଭିଯୋଗ ଆସୁଛି ଏବଂ ଆପଣଙ୍କୁ କ'ଣ ଲାଗୁଛି ଏଠି ଶାସକ ଦଳର କାହାର ଇନଭଲ୍ଭମେଣ୍ଟ ଆସୁଛି ଯେ ସୁରକ୍ଷା ଦେଉଛନ୍ତି? ଯେତେବେଳେ କେସ୍ ରେଜିଷ୍ଟର କଥା ଆସିଲା, 2 ଦିନ ସମୟ ତାଙ୍କୁ ଦିଆଯାଇଥିଲା, ତମେ କଲପ୍ରିଟକୁ ତୁରନ୍ତ ଗିରଫ କର, ଯଦି ନ କରାଯିବ ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଓହ୍ଲାଇଲା ମଧ୍ୟ, ରାସ୍ତା ରୋକ କରାଗଲା, ତାଙ୍କୁ ସମୟ ବି ଦିଆଗଲା, ତାପରେ ବି ଫଳ ଶୂନ। ଦିଦି ଜଣଙ୍କ ନାଁ ଲେଖିକି ଦେଲେ, ମହିଳା ପୀଡ଼ିତା, ପଦକ୍ଷେପ ନିଆଗଲା ନାହିଁ। ଆଜି ଭାରତୀୟ ଜନତା ପାର୍ଟି 12 ଘଣ୍ଟିଆ ସେ ଅଞ୍ଚଳର ଅଞ୍ଚଳବାସୀ ମୁଁ ଧନ୍ୟବାଦ ଦେବି, ତାଙ୍କ ସଂଗ୍ରାମୀ ଅଭିନନ୍ଦନ ଦେବି ଯେ ନିଜ ଯେଉଁଭଳି ଭାବରେ ଆଜି ଲଢ଼େଇ ହେଲା, ଯେଉଁଭଳି ରାସ୍ତା ରୋକ କରାଗଲା, ତାକୁ ମଧ୍ୟ ସେମାନେ ସମର୍ଥନ କଲେ। ଏଇ ସମର୍ଥନ ଜାରି ରହିବା ଦରକାର, କାରଣ ଏଇ ଭାରତୀୟ ଜନତା ପାର୍ଟି ନାରୀ ସୁରକ୍ଷା ଦିନମାନଙ୍କରେ ଏବେ ମଧ୍ୟ ଆଉ ଏଇ ଲଢ଼େଇ ଆଗକୁ ଜାରି ରହିବ। ଏହାର ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତା ମାନେ ନାରୀମାନଙ୍କ ସମ୍ମାନ ପାଇଁ ଲଢ଼େଇ କରନ୍ତି, ଆଉ ନିଶ୍ଚିତ ଲଢ଼େଇ ଜାରି ରହିବ ଆଉ ଆଗାମୀ ଦିନମାନଙ୍କ ତାଙ୍କୁ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଲଢ଼େଇ ଆହୁରି ତୀବ୍ର ହେବ। ଯାହାର ଦାୟୀ ରହିବେ ଏ ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ, କେବଳ ମୁଖିଆ ହେଇଗଲେ ହବନି ଆଜ୍ଞା, ନାରୀମାନଙ୍କୁ ସମ୍ମାନ ଦେବା ଦରକାର। ସବୁବେଳେ କଥା ରୁହେ ଘରର ମୁରବୀ ମାନେ ନିର୍ଯାତିତ ହେଉଛନ୍ତି, 4 ଜଣ ମହିଳା ଦୁଷ୍କର୍ମ ଶିକାର ହେଉଛନ୍ତି, 6 ଜଣ ଅପହରଣ ହେଉଛନ୍ତି, ତାହେଲେ ମୁଖିଆ ନିଜକୁ ଲଜ୍ଜିତ ଅନୁଭବ କରିବା ଦରକାର। ତାହେଲେ ସେ ଓଡ଼ିଶାର ମୁଖିଆ ହିଁ ରହିବାର ତାଙ୍କର ଯୋଗ୍ୟତା ନାହିଁ। ନିର୍ବାଚନ ଆସିଲେ ଖାଲି ପଇସା ବାଣ୍ଟିବେ, ନାରୀମାନଙ୍କୁ ହାତ ମାରି ଶିଖାଇ ଭୋଟ ହାତିବା ଶିଖିଛନ୍ତି, ନାରୀଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି। ନ ହେଇଥିଲେ ଆଜି ଯୋଉଭଳି ଭାବେ ଦୋଷୀ ସେ ବାରମ୍ବାର ସେ କେସ୍ ଗୁଡ଼ାଏ କେସ୍ରେ ଥାଇ ମଧ୍ୟ ବେଲ୍ରେ ଆସି କୋଉଭଳି ଭାବରେ ଘଟଣା ହେଉଛନ୍ତି, ସାହସ କେମିତି ହଉଛି, ଆପଣ ମାନେ ସେଠୁ ଅନୁମାନ କରିପାରୁଥିବେ ଓଡ଼ିଶାରେ କୋଉଭଳି ଭାବରେ ଅନ୍ଧାରୀ ମୂଲକର ଶାସନ ଚାଲିଛି। ଅନ୍ଧାରୀ ମୂଲକର ଶାସନ ଏବଂ ସାହସ କୋଉଠୁ ପାଉଛନ୍ତି ଏବଂ ପୁଲିସ
ଏଠି ଶାସକ ଦଳର ଏଜେଣ୍ଟ ସାଜୁଛି କି? ଏ ବଡ଼ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ଭାସ୍କର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ସମାଜସେବୀ ମାଲକାନଗିରିରୁ। ଶ୍ରୀଯୁକ୍ତ ବେହେରା, ଏଇ ଯେଉଁ ଘଟଣା, ଗୋଟେ ଛୋଟ ପିଲା ଆଗରେ ତାଙ୍କ ସ୍ୱାମୀଙ୍କ ଆଗରେ ଦୁଷ୍କର୍ମ କରିବାର ଏ ସାହସ, ଏବଂ ୟା ତାଠୁ ବଡ଼ ଏବଂ ଏଇ ଯେଉଁ ବଡ଼ ନିନ୍ଦନୀୟ ଘଟଣା, ଯେଉଁଟା ମୋତେ କହିଲା ବେଳକୁ ବି ଭାବିଲା ବେଳକୁ ବି କଷ୍ଟ ଲାଗୁଛି ଯେ ଏମିତି ହେଇବି ପାରେ, ଏବଂ ଏଇଟା ହେଇଛି ଜୟପୁର ବ୍ରାହ୍ମଣୀ ଗାଁରେ। ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ଭାସ୍କର ବେହେରା। ଦେଖନ୍ତୁ, ଜୟପୁର ଯେଉଁ ଘଟଣା ଘଟିଲା ଆଉ ଆଜି ପର୍ଯ୍ୟନ୍ତ ପୋଲିସ ଗିରଫ ନ କରିବା, ଏଇଟା ଦୁର୍ଭାଗ୍ୟଜନକ। ଆଉ ଅଭିଭକ୍ତ କୋରାପୁଟ ଜିଲ୍ଲାର ଯେମିତି ସେ ମ୍ୟାଡ଼ାମ୍ କହୁଥିଲେ, ଦୈନନ୍ଦିନ ଏଇଭଳି ଦୁର୍ଘଟଣା ହେଉଛି ଆଉ ନାରୀମାନଙ୍କ ଉପରେ ଅତ୍ୟାଚାର ଅନ୍ୟାୟ ହେଉଛି ବହୁତ ଜାଗାରେ। ବହୁତ ଦର୍ଶନ ଭଲମନ୍ଦ ହେଉଛି, କିଏ ନାଳରେ ପଡ଼ି ମଲାଣି, କିଏ ଜଙ୍ଗଲରେ ପଡ଼ି ମଲାଣି। କିନ୍ତୁ ମାଲକାନଗିରି ପୋଲିସ ବା ରାଜ୍ୟ ପୋଲିସ ଏଥିରେ ମାନେ ବିଲକୁଲ ସେମାନେ ତତ୍ପର ନୁହନ୍ତି ଯେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପୋଲିସ ବିଭାଗ ଖାଲି ରହିଛି। ଆଉ ସରକାର ନାରୀ ସୁରକ୍ଷା କଥା ଖାଲି ଘୋଷଣାରେ ତାଙ୍କର ସୀମିତ ରହିବ। ମାଲକାନଗିରିରେ ବର୍ଷକ ତଳେ ପୋଲିସ କ୍ୟାଣ୍ଟିନ ଏବଂ ଯେଉଁ ତ ଆମର RI ଅଫିସ୍ ଅଛି, ଯେଉଁଠି ଆରକ୍ଷୀ ଅଧୀକ୍ଷକ ବସନ୍ତି, ତା'ର ପଛପଟେ 100 meter ଦୂରରେ କ୍ୟାଣ୍ଟିନରେ କାମ କରୁଥିବା ଯେଉଁ ମହିଳାକୁ ରେପ୍ ଧର୍ଷଣ କରିକିରି ମର୍ଡର୍ କରିଦିଆଗଲା, ସେ ବଞ୍ଚିଥିବା ଅବସ୍ଥାରେ ମେଡ଼ିକାଲକୁ ନିଆଗଲା, ମାଲକାନଗିରି ମେଡ଼ିକାଲକୁ, ତାକୁ ଠିକ୍ ଟ୍ରିଟମେଣ୍ଟ କରାଗଲା ନାହିଁ। ଆଉ ବାଟରେ ତାକୁ ଦୂରକୁ ନେଇ ଟାଇମ୍ ଏକ୍ସପାୟର୍ କରିବା ପାଇଁ ତାଙ୍କୁ ନେଇକି ରାୟଗଡ଼ା ଦେଲାବେଳେ ବାଟରେ ସେ ମରିଗଲେ। ଆଜି ପର୍ଯ୍ୟନ୍ତ କାହାରିକୁ ପୋଲିସ ଗିରଫ ବି କଲା ନାହିଁ କି କାହାରିକୁ ଡାକିକି ଦିନେ ପଚରା ଉଚରା କରିବା କଥା ବି ଆମେ ଜାଣିନାହୁଁ। ମହିଳା ସଂଗଠନ ମାନେ ଯେଉଁମାନେ ଆନ୍ଦୋଳନ କଲେ, ତାଙ୍କୁ ପୋଲିସ ବିଭାଗ ପକ୍ଷରୁ କୁହାଗଲା ଯେ ଆପଣ ଆନ୍ଦୋଳନ କରନ୍ତୁନି, ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ। କ'ଣ ହେଲା, ଗୋଟେ ବର୍ଷ ପରେ ଦୁଇ ଦୁଇ ଜଣ SP ଗଲା ପରେ ମଧ୍ୟ ଜଣେ କାହାର ପଚରା ଉଚରା କଲେନି, ଗିରଫ କଲେନି। ଆଦିବାସୀ ମହିଳା, ଆଉ ସେ ତାକୁ ମାରି ଦିଆଗଲା, ତା ସ୍ୱାମୀ ପାଗଳ ଭଳିଆ ଘୁରି ବୁଲୁଛି ହାଇକୋର୍ଟ ଠାରୁ ମାଲକାନଗିରି ଠାରୁ ଓକିଲମାନଙ୍କ ପାଖକୁ, ଏଠି ସେଠି ସ୍ଥାୟୀ କରୁଛି। ଏ ହେଉଛି ବଡ଼ ବିଡ଼ମ୍ବନା କଥା। ଆଉ କୁନ୍ଦୁଲି କଥା କୁହନ୍ତୁ, ଅନ୍ୟାନ୍ୟ କଥା ତ ଆପଣ ଜାଣିଛନ୍ତି। କୌଣସି ଘଟଣାରେ ଏପର୍ଯ୍ୟନ୍ତ ପୋଲିସ ଠିକ୍ ଭାବେ ତଦନ୍ତ କରୁନାହାନ୍ତି କି କାହାକୁ ଗିରଫ କରୁନାହାନ୍ତି, ଦଣ୍ଡ ଦେଉନାହାନ୍ତି। ଶ୍ରୀଯୁକ୍ତ ଭାସ୍କର ବେହେରା ଯେଉଁ କଥା କହୁଥିଲେ ଯେ ପୁଲିସ କଥା ଆସୁଛି ଏବଂ ଦଣ୍ଡ ଦେଉନାହାନ୍ତି, ଏବଂ ଇଏ ଯେଉଁ ଘଟଣା, ଇଏ ଏଇଥିପାଇଁ ଏତେ ସାଂଘାତିକ ଯେ ଦୁଷ୍କର୍ମରେ ଆମେ ଆଗ ସଂଖ୍ୟା ବଢ଼ୁଛି ଏବଂ ମହିଳାଙ୍କ ଉପରେ ନିର୍ଯାତନାରେ ଆମେ ଟପ୍ କରୁଛେ, ଟପ୍ରେ ରହିଛି ଓଡ଼ିଶା, ଏବଂ ଇଏ ଦଣ୍ଡ ବିଧାନ ହାର ସବୁଠୁ ବଡ଼ ସାଂଘାତିକ ଚିନ୍ତାଜନକ କଥା ଯେ ଦଣ୍ଡ ବିଧାନ ହାର 9.3%, ମାନେ 100 ଘଟଣାରେ 10 ବି ଦଣ୍ଡ ପାଉନାହାନ୍ତି, 90 ଖସି ଯାଉଛନ୍ତି। ଖସିବେନି କେମିତି? ଯଦି ଶାସକ ଦଳର ନେତା ମନ୍ତ୍ରୀ ବିଧାୟକ ଏ ଅପରାଧୀମାନଙ୍କୁ ସୁରକ୍ଷା ଦେବେ ତାହେଲେ ଖସିବେନି, ଆଉ କ'ଣ ରେଜଲ୍ଟ ଏଇଆ ହେବ। ମନୀଷା ମ୍ୟାଡ଼ମ୍, ଆପଣଙ୍କ ରିଆକ୍ସନ୍ ନେବି, ଯେହେତୁ ଏମାନେ ସୁରକ୍ଷା ଦେଉଛନ୍ତି ଦଣ୍ଡ ବିଧାନର ମାତ୍ର 9.3% ମହିଳାଙ୍କ ନିର୍ଯାତନା କ୍ଷେତ୍ରରେ। ମନୀଷା ମ୍ୟାଡ଼ମ୍। ଆଜ୍ଞା, ନବୀନ ବାବୁଙ୍କ ତ ଓଡ଼ିଆ ଜଣା ନାହିଁ କିମ୍ବା ଓଡ଼ିଆ ବର୍ଣ୍ଣବୋଧ ଜଣା ନାହିଁ, ଏବଂ ଏମାନଙ୍କର ମନ୍ତ୍ରୀମାନେ ବି ବୋଧେ ଅପାଢୁଆ ଏବଂ ପଢ଼ିନାହାନ୍ତି, ତେଣୁ ସେ ମାଆକୁ ସମ୍ମାନ ଯେଉଁ ନାରା ଦେଉଛନ୍ତି ସେଥିରେ ଅ ଗୋଟେ ଛାଡ଼ି ଦେଉଛନ୍ତି ଯେ ମାଆକୁ ଅସମ୍ମାନ। ଏଟା ହେଲା ନବୀନ ସରକାରର ସ୍ଲୋଗାନ ଯେ ମାଆକୁ ଅସମ୍ମାନ। ତେଣୁ ତ ଆଜ୍ଞା ଆଜି ନ୍ୟାୟ ହାର ଏତେ କମ୍ ରହିଛି, ମାଆକୁ ଅସମ୍ମାନ। ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଆ ବୁଝୁନାହାନ୍ତି, ତେଣୁ ସେ ଅଟାକୁ ମଝିରେ ଛାଡ଼ି ଦେଇଛନ୍ତି। ତାଙ୍କର କହିବାର ଅର୍ଥ ଥିଲା ଯେ ମାଆଙ୍କୁ ଅସମ୍ମାନ, ମୁଁ ସେହି ମୁଖ୍ୟମନ୍ତ୍ରୀ, ମୁଁ ସେହି ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଏବଂ ଏମାନେ ମୋର ସେହି ଅପାଢୁଆ ଏବଂ ମାନେ ନିର୍ଲଜ ମନ୍ତ୍ରିମଣ୍ଡଳ ଏବଂ ସରକାର ଯିଏକି ମାଆକୁ ଅସମ୍ମାନ ଦିଅନ୍ତି। ଆଜ୍ଞା, ଯେତେବେଳେ ଗୋଟେ ଛୋଟ ପିଲା ପାଠ ପଢ଼େ ନାହିଁ କିମ୍ବା ଭୁଲ କରେ, ତା ପରିବାର ଲୋକ ତାକୁ ଦଣ୍ଡ ଦିଅନ୍ତି, ମାଡ଼ ମାରନ୍ତି, ଗାଳି କରନ୍ତି ତାକୁ ଠିକ୍ ରାସ୍ତାକୁ ଆଣିବା ପାଇଁ। ଯଦି ରାଜ୍ୟର ଯବାନ ଭୁଲ କରୁଛନ୍ତି, ଯଦି ରାଜ୍ୟର ଯୁବକ ପଥଭ୍ରଷ୍ଟ ହେଉଛନ୍ତି, ଏହା ସରକାର ଏବଂ ପ୍ରଶାସନର କର୍ତ୍ତବ୍ୟ ଯେ ସେମାନେ ତାକୁ ପ୍ରପର୍ ଦଣ୍ଡବିଧାନ ଦେଇକି ନ୍ୟାୟ ପ୍ରଦାନ କରିବେ। ସେଇଥିପାଇଁ ଭାରତରେ ଗଣତନ୍ତ୍ର ଅଣାଗଲା, ସେଇଥିପାଇଁ ରାଜ୍ୟକୁ ସରକାର ଦିଆଗଲା, ସେଇଥିପାଇଁ ଫେଡେରାଲାଇଜେସନର ପ୍ରତିଷ୍ଠା କରାଗଲା। ତାର କ'ଣ ଏଇଟା ସରକାର ଏକଛତ୍ରବାଦ ଯେଉଁ, ସେ କ'ଣ ନିଜକୁ ଓଡ଼ିଶାର ରାଜା ଭାବୁଛନ୍ତି ଯେ ସେ ଦଣ୍ଡ ଦେବେନି? ତାଙ୍କ ଛତ୍ର ଛାୟା ତଳକୁ ଆସିଥିବା ଲୋକ ଭୁଲ କଲେ ମଧ୍ୟ ଠିକ୍, ଦେଶରେ କୌଣସି ଆଉ ରାଜ୍ୟରେ କୌଣସି ଆଉ ମହିଳାମାନଙ୍କର, ମାଆମାନଙ୍କର, ଝିଅମାନଙ୍କର, ଭଉଣୀମାନଙ୍କର ସମ୍ମାନ ରହିବ ନାହିଁ। ତେଣୁ ତାଙ୍କର ସ୍ଲୋଗାନ ହେଲା ମାଆଙ୍କୁ ଅସମ୍ମାନ, ଏବଂ ସେ ଭୁଲରେ ସେ ଅଟାକୁ ଛାଡ଼ି ଦେଇଛନ୍ତି। ଓକେ, ମାଆକୁ ଅସମ୍ମାନ, ମାଆକୁ ସମ୍ମାନ ନୁହଁ, ମାଆକୁ ଅସମ୍ମାନ, ଏବଂ ଏ ଯେଉଁ ସ୍ଲୋଗାନ, ଯେଉଁ କଥା ମନୀଷା ମ୍ୟାଡ଼ାମ୍ ଅଭିଯୋଗ ଆଣୁଛନ୍ତି, ମାନସୀ ମ୍ୟାଡ଼ାମ୍ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି, ଯେ କୋରାପୁଟ SP ହୁଅନ୍ତୁ, ଗୃହ ରାଷ୍ଟ୍ରମନ୍ତ୍ରୀ
ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଏଥିରେ କେହି ମୁହଁ ଖୋଲିବେନି, ସମସ୍ତଙ୍କ ପାଟିରେ ତୁଣ୍ଡି ମରା ହବ। ଆଜ୍ଞା ଆଜ୍ଞା କୁହନ୍ତୁ। ମହିଳାମାନଙ୍କ ପାଇଁ କାଳ ସରକାର, ମହିଳାମାନଙ୍କୁ ହତ୍ୟାକାରୀ କରି ହତ୍ୟା କରୁଥିବା ସରକାର, ଶିଶୁମାନଙ୍କ ହତ୍ୟାକାରୀ ସରକାର, ସେ ଜାଣିନି, ତାର ସେତିକି ସେନ୍ସିଟିଭ ନୁହଁ ସେ ସରକାର, ଯେ ଜାଣିପାରୁନି ଯେ ନାରୀର ସମ୍ମାନ ନାରୀ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଯେତେବେଳେ ଦୁଷ୍କର୍ମ ଶିକାର ଗୋଟେ ନାରୀଟେ ହୁଏ ତା ପାଇଁ କେତେ ଦୁଃଖ ହୁଏ, ଆପଣମାନେ ସମସ୍ତେ ଦେଖିଛନ୍ତି କୁନ୍ଦିଲି ପୀଡ଼ିତାର ଦୁଃଖଭରା କାହାଣୀର ଭିଜୁଆଲ। ଆଜି ଯଦି ମନେ ଥିବ, ଯଦି ଆପଣମାନେ ମନେ ପକେଇ ପାରିବେ, ସେ କାନ୍ଦି କାନ୍ଦି କହୁଥିଲା ମୋ ସହିତ ଦୁଷ୍କର୍ମ ହେଇଛି, ମତେ ନ୍ୟାୟ ମିଳୁ, କିନ୍ତୁ ଶେଷରେ ସେ ଭଉଣୀକୁ ଆତ୍ମହତ୍ୟା କରିବା ପାଇଁ ପଡିଲା, କାରଣ ସେ ଓଡ଼ିଶା ମାଟିରେ ଜନ୍ମ ହେଇଥିଲା, ତାର ବିଶ୍ୱାସ ସେ ପାଇଲା ନାହିଁ, ବିଶ୍ୱାସ ସେ ତାକୁ ମିଳିଲାନି ଯେ ଓଡ଼ିଶା ସରକାର ତାକୁ ନ୍ୟାୟ ମିଳିବ, ତା ସହିତ ହେଇଥିବା ଦୁଷ୍କର୍ମର ସେ ନ୍ୟାୟ ପାଇବ। ସେ ମୃତ୍ୟୁକୁ ଆପଣେଇ ନେଇଗଲା, କାରଣ ସେ ନିନ୍ଦା ଅପନିନ୍ଦାରେ ବଞ୍ଚିବା ପାଇଁ ଚାହୁଁନଥିଲା। କଣ ସରକାର ଚାହୁଁଛନ୍ତି? କଣ ଏଠି ଦୁଷ୍କର୍ମ ହେଉଥିବ, ନାରୀ ନିର୍ଯାତିତ ହଉଥିବ, ତାପରେ ମଧ୍ୟ ତାକୁ ନ୍ୟାୟ ମିଳିବନି, ସେ ମୃତ୍ୟୁକୁ ଆପଣେଇ ନେବ? ନାଇଁ ଆଜ୍ଞା, ଆଉ ସହିବୁନୁ, ବହୁତ ହେଇଗଲା, ଢେର ହେଇଗଲା। ଆଜି 2021 ମସିହାରେ ଆମେ ଶେଷ ମୁହୂର୍ତ୍ତରେ ପହଞ୍ଚନ୍ତି, ଆଉ ଦୁଇ ଦିନ ଗଲେ 2022 ଆମେ ଯିବା। ସରକାର 22-23 ବର୍ଷ ଧରି ସରକାର ଶାସନରେ ବସିଲେଣି, ଆଉ କେତେ ବର୍ଷ ସରକାର ଶାସନରେ ବସିଲା ପରେ ନାରୀକୁ ନିର୍ଯାତନାରୁ ଶିକାର ଭାବରେ ସେ ରକ୍ଷା କରିବେ, କେତେ ନ୍ୟାୟ ଦେବେ? ସରକାର ଏବେ ମୁହଁ ଖୋଲିବା ସମୟ ଆସିଛି। ଆପଣ ସବୁବେଳେ କହୁଛନ୍ତି ଯେ ଆମେ ନାରୀଙ୍କୁ ସମ୍ମାନ ଦଉଛୁ, କିନ୍ତୁ ଆପଣଙ୍କ ନାରୀକୁ ସମ୍ମାନ ଦବାର ଚିତ୍ର କଣ ଏଇଆ? ପ୍ରତ୍ୟେକ ଦିନ ନିର୍ଯାତନା ବଢି ବଢି ଚାଲିବ, ଏଠି ଯୋଉଭଳି ଭାବରେ ଦୁଷ୍କର୍ମ କୁହନ୍ତୁ, ଅପହରଣ କୁହନ୍ତୁ, ପ୍ରତ୍ୟେକ ଦିନ ନାରୀଟେ ଏଠି ନିର୍ଯାତିତ ହଉଛି। ଆପଣମାନେ ଚୁପଚାପ ସେମାନଙ୍କୁ ନ୍ୟାୟ ଦେବା ବଦଳରେ ଆପଣ ମାନଙ୍କର ସରକାର ଥିବା ମନ୍ତ୍ରୀ ନେତା ମାନଙ୍କୁ ଘଣ୍ଟ ଘୋଡଉଛନ୍ତି। ଅରୁଣ ସାହୁଙ୍କ କଥା କୁହନ୍ତୁ ଆଜ୍ଞା, ଆଉ ଯୋଉଭଳି ଭାବରେ ଆପଣ ଦେଖନ୍ତୁ ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଆପଣଙ୍କର ଘଣ୍ଟ ଘୋଡଉଛନ୍ତି ସରକାର ଏବଂ ପୁଲିସ ମହରା ସାଜିଛି, ପୁଲିସ ଏଜେଣ୍ଟ ସାଜିଛି, ଇଏ ଅଭିଯୋଗ ଆଣୁଛନ୍ତି ବିରୋଧୀ। ଶ୍ରୀକ୍ତ ଭାସ୍କର ବେହେରା, ଆପଣଙ୍କର ଆକ୍ସନ ହେବା ପାଇଁ ଚାହିଁବି ଯେ ପୁଲିସ ଏଜେଣ୍ଟ ସାଜୁଛି ଏବଂ ଏଠି ଘଣ୍ଟ ଘୋଡ଼େଇକି ସୁରକ୍ଷା ଦେଇକି ସବୁ ଘଣ୍ଟାକୁ ଚାପି ଦେଉଛନ୍ତି, ଏବଂ ଏମାନଙ୍କ ପାଇଁ ଆଇନ ଅଲଗା, ଆଇନ ତା ବାଟରେ ଯିବା କଥା କହୁଥିବା ସରକାରଙ୍କ ପାଇଁ, ସରକାରୀ ଦଳର ନେତା ଏବଂ ତାଙ୍କ ଦଳର କର୍ମୀଙ୍କ ପାଇଁ ଅପରାଧ କଲେ ଆଇନ ଅଲଗା। ହ୍ୟାଲୋ, ଦେଖନ୍ତୁ, 20 ବର୍ଷ ତଳେ ସରକାର 21 ବର୍ଷ ଶାସନ କଲେଣି, 20 ବର୍ଷ ତଳେ ପୋଲିସ ବିଭାଗର ଯେଉଁ ସବୁ ଥିଲା ଭିତ୍ତିଭୂମି, ବର୍ତ୍ତମାନ 20 ବର୍ଷରେ ବହୁଗୁଣା ମାନେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହୋଇଛି, ଭିତ୍ତିଭୂମି ସଜଡ଼ା ଯାଇଛି, ଗାଡ଼ି ଘୋଡ଼ା, ଯାନବାହନ, ପୋଲିସ ବାଟାଲିଅନ, ବହୁତ କିଛି ଆଦର୍ଶ ଥାନା, ମହିଳା ଥାନା, PCR ଭ୍ୟାନ, ବହୁତ କିଛି କରାଯାଇଛି। ହେଲା ପରେ ମଧ୍ୟ କୌଣସି ଜାଗାରେ, ଗୋଟିଏ ବି ଜାଗାରେ ଆମେ ଲୋକମାନେ ନାରୀ ନିର୍ଯାତନା କ୍ଷେତ୍ରରେ ନ୍ୟାୟ ପାଉନାହାନ୍ତି। ଏ ମମତା ମେୟର ଘଟଣା ଆଜି 3-4 ମାସ ଧରିକିରି ରାଜ୍ୟସାରା ବିଦେଶରେ ବି ଉଠିଲାଣି ପଡ଼ିଲାଣି, କିନ୍ତୁ ଯଦି ହୋମ୍ ମିନିଷ୍ଟର ଯଦି ରହିବେ ତାହେଲେ ସେ ତଦନ୍ତ କେମିତି ହେବ ସେଠି? ତେଣୁ ଏଇ ଯେଉଁ ମାଲକାନଗିରି ଘଟଣା, କୋରାପୁଟ କଥା, ଜୟପୁର କଥା, କୁନ୍ଦୁଲି କଥା, ଏସବୁ ଘଟଣା କେହି ବି ଧରା ପଡ଼ିଲେନି, କାହାକୁ ବି ପୋଲିସ ଗିରଫ କଲାନି। ସରକାର ଯେତେ ଆଇନ କେନ୍ଦ୍ର ସରକାର, ରାଜ୍ୟ ସରକାର କଲେ କଠୋର ଦଣ୍ଡ ପାଇଁ କଲେ ମଧ୍ୟ ଖସି ଯାଉଛନ୍ତି ଦୋଷୀ, କୌଣସି ଜାଗାରେ ଦଣ୍ଡ ପାଉନାହାନ୍ତି। ଏଥିପାଇଁ କେବଳ ପୋଲିସ ବିଭାଗକୁ ଆମେ ଦାୟୀ କରୁଛୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୋଟେ କଡ଼ନ ଭିତରେ ରଖାଯାଇଛି, ସବୁ କଥା ତାଙ୍କୁ କୁହାଯାଉନାହିଁ। ଏ IAS IPS ମାନେ ଗୋଟେ ତାଙ୍କ ଭିତରେ କରିକି ଗୋଟେ ଚକ୍ରାନ୍ତ କରିକି ସରକାର ଏ ଦେଶକୁ ଚଳିଛନ୍ତି, ଆମ ରାଜ୍ୟକୁ ଚଳିଛନ୍ତି, ଏଠି କୌଣସି ନିର୍ଯାତିତା ନ୍ୟାୟ ପାଉନାହାନ୍ତି, ଆଉ ମହିଳାମାନେ ମଧ୍ୟ ଯେଉଁ ସରକାରୀ ସୁବିଧା ସବୁ ପାଇବା କଥା ବାସ୍ତବ କ୍ଷେତ୍ରରେ ଗ୍ରାମାଞ୍ଚଳରେ ମଧ୍ୟ ପାଉନାହାନ୍ତି, ସେସବୁ ଚପେଇ ଦିଆଯାଉଛି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ, ସେ ମହିଳା ନିର୍ଯାତନା କ୍ଷେତ୍ରରେ ନିଜେ ହସ୍ତକ୍ଷେପ କରନ୍ତୁ ଏବଂ ଦୋଷୀକି ଦଣ୍ଡ ଦିଅନ୍ତୁ। ଓକେ ଓକେ, ମନୀଷା ମ୍ୟାଡ଼ାମ ଶେଷ ରିଆକ୍ସନ ହେବା ପାଇଁ ଚାହିଁବି। ଏ ଲଢ଼େଇ ଜାରି ରହିବ, କଂଗ୍ରେସର ଆନ୍ଦୋଳନ ଜାରି ରହିବ ନିଶ୍ଚୟ ଭାବେ। ଆଜି କଂଗ୍ରେସ SDPO ଅଫିସ ଘେରାଉ କରିଛି, ଆମେ ଏ ମୁଦ୍ଦାକୁ ନିଶ୍ଚିତ ଭାବେ ରାଜ୍ୟସ୍ତରକୁ ନେଇକି ଯିବୁ, ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ ନେଇକି ଯିବୁ ଏବଂ ତାଙ୍କୁ କହିବୁ ଆଜ୍ଞା ଟିକେ ଲେମ୍ବୁ ଡିକାସିନ୍ ପିଅନ୍ତୁ ଆଉ ନିଜ ନିଶାକୁ ଭାଙ୍ଗନ୍ତୁ, ଆଉ ଦେଖନ୍ତୁ
ଆପଣ ଯେଉଁ ସରକାରକୁ ରାଜ କରୁଛୁ କହୁଛନ୍ତି, ଯେଉଁ ସରକାର ଚଳଉଛୁ କହୁଛନ୍ତି, ସେଠି ନାରୀଙ୍କର ଅବସ୍ଥା ଦେଖନ୍ତୁ। ଆପଣଙ୍କର ଯେଉଁ ପୁତ୍ରମାନେ ଅଛନ୍ତି, ଆପଣଙ୍କର ଯେଉଁ ମନ୍ତ୍ରୀମଣ୍ଡଳ ଆପଣ ବନେଇଛନ୍ତି, ସେମାନଙ୍କର ଅପାରଗତା ଦେଖନ୍ତୁ। ଏ ସରକାର କେମିତି ଧ୍ୱଂସ କରୁଛି ସମାଜକୁ ତାହା ଦେଖନ୍ତୁ। ଓକେ ଓକେ, ମାନସୀ ମ୍ୟାଡ଼ାମ ଆପଣ ରିଆକ୍ସନ ନେବି ଯେ ବିଜେପି ଆନ୍ଦୋଳନ ଜାରି ରଖିବ, ବିଜେପି ଜାରି ରଖିବ ଆନ୍ଦୋଳନ। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି ଓଡ଼ିଶାର। ଯୋଉ ପର୍ଯ୍ୟନ୍ତ ପ୍ରତ୍ୟେକ ନାରୀ ମୋ ଭଉଣୀ ମାନଙ୍କୁ ମା ମାନଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢେଇ ଜାରି ରହିବ। ରାଜରାସ୍ତାରେ ଲଢେଇ ହବ, ନ୍ୟାୟ ଜଳିବ। ପ୍ରକୃତରେ ଯଦି ଏ ସରକାର ନାରୀ ବିରୋଧୀ ନୁହଁ, ନାରୀଙ୍କୁ ସମ୍ମାନର କଥା କହୁଛି, ତାହେଲେ ଆଗକୁ ଆସୁ, ତାର ଉତ୍ତର ରଖୁ। ଏବଂ ଆପଣମାନେ ଆପଣଙ୍କୁ ଗୋଟେ ଶେଷ କଥାରେ ମୁଁ କହିବି, ଆଜି ଯିଏ କୋରାପୁଟର ଏସ୍ପି ସିଏ ହେଉଛନ୍ତି, ଜୟପୁରର ଏସ୍ଡିପିଓ ଥିଲେ, ସେ ପୁରାପୁରି ଭାବରେ ଜାଣିଛନ୍ତି ଯିଏ ଦୋଷୀ, ଯାହା ନାଁ ଏଠି ଆସିଛି, ସେ କୋଉଭଳି ଭାବରେ କ୍ରିମିନାଲ କେସ୍ରେ ଇନଭଲ୍ଭ ଥିଲା। କିନ୍ତୁ ଆଜି ଏତେ ସବୁ ଜାଣିଲା ପରେ ମଧ୍ୟ ଏସ୍ପି କୋଉଠି ନା କୋଉଠି ମତେ ଲାଗୁଛି ଖସେଇ ଦେବାର ପ୍ଲାନ କରିଛନ୍ତି, ଖସେଇ ଯାଇଛନ୍ତି। ଆଉ ଯଦି ତୁରନ୍ତ ସେମାନଙ୍କୁ ଗିରଫ ନ କରାଯାଇଛି, ଏ ଆନ୍ଦୋଳନ ଆହୁରି ବ୍ୟାପକ ହବ, ରାଜରାସ୍ତାରେ ଲଢେଇ ହବ, ରାଜରାସ୍ତାରେ ନିଆଁ ଜଳିବ। ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ମା ଭଉଣୀଙ୍କର ଇଜ୍ଜତ ପାଇଁ, ଓଡ଼ିଶାର ଇଜ୍ଜତ ପାଇଁ ସମ୍ମାନ ଲଢେଇ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମ୍ୟାଡ଼ାମ ମାନସୀ ରାୟ ମଞ୍ଜରୀ ପାଢ଼ୀ, ଆମ ସହିତ ଥିଲେ ମ୍ୟାଡ଼ାମ ମନୀଷା ତ୍ରିପାଠୀ, ଏବଂ ଆମ ସହିତ ଥିଲେ ସୀତ ଭାସ୍କର ବେହେରା ମାଲକାନଗିରିରୁ ଥିଲେ। ଏବଂ ଯେଉଁ କଥା ଆସୁଛି ଯେ ଯେଉଁଭଳି ନାରକୀୟ କାଣ୍ଡ ଘଟିଛି, ଏବଂ ଯେ ଗୋଟେ ଛୋଟ ପିଲା ଆଗରେ, ଆଜ୍ଞା ଗୋଟେ ଛୋଟ ପିଲା ଆଗରେ ତାଙ୍କ ମାଆଙ୍କୁ ଦୁଷ୍କର୍ମ କରାଯାଉଛି, ୟାଠୁ ବଡ଼ ଲଜ୍ଜିତ କଲା ଭଳି ନିନ୍ଦନୀୟ ଘଟଣା ଆଉ କ'ଣ ହେଇପାରେ। ଏବଂ ଏଠି ପୁଲିସ ଆକ୍ସନ ନେଉନାହିଁ, ପୁଲିସ ଜାଣିଶୁଣି ଖସେଇ ଦେଉଛି ସେ ଯେଉଁ ଦୁଇ ଜଣ ଅଭିଯୋଗ ଅଛନ୍ତି, ଲାଲ ବାହାଦୁର ଆଉ ମୀନ ବାରିକ। ଏଠି କୋରାପୁର ଏସ୍ପି ଉତ୍ତର ଦିଅନ୍ତୁ ଯେ କେବେ ବନ୍ଧା ହେବେ ଏ ମୀନ ବାରିକ ଆଉ ଲାଲ ବାହାଦୁର, ଯେଉଁମାନେ ଏଭଳି ଘଟଣା ଘଟିବା ପାଇଁ, ଏଭଳି ଜଘନ୍ୟ କାଣ୍ଡ ଘଟିବା ପାଇଁ କିଭଳି ସାହସ ପାଇଲେ, କାହା ସାହସରେ ପାଇଲେ। ଏ ସାହସ ବିଜୁ ଜନତା ଦଳର ନୁହଁ ତ? ଏ ବଡ଼ ପ୍ରଶ୍ନ ସହିତ ରୋକଠୋକ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।